ଆମେ ଆକ୍ଚୁଆଲି ଆଜ୍ଞା ଅଜବ ଟିଭିରୁ ଆପଣଙ୍କ ନାଁରେ କିଛି ଗ୍ରାହକ ଅଭିଯୋଗ ଆଣିଛନ୍ତି, ସେଇ ବାବଦରେ କଥା ହେବାକୁ ଆଜ୍ଞା ଆପଣ ଭାଷାର ସଂଯମତା ରଖିବେ। ସେଠି ମଟନ ଦଉଛି ତୁ କେ ଟିଭିକୁ ଯାଇକି ଉପୁଡ଼ିକି ତ ମୁଣ୍ଡରୁ ପିଟିଲେ ଆମେ ଜାଣିଛୁନା ଗାଡି ଚଲଉଛୁ। ଆଜ୍ଞା କ'ଣ କହୁଛୁ ଆମକୁ କିଛି ସମୟ ଦିଅନ୍ତୁ, ତତେ ସମୟ ଦେଇପାରିବୁ ନାହିଁ, ପୁରା ଆସିଛି ତମେ ଆପଣଙ୍କ ସାମ୍ନାରେ ଗୋଟି ଗୋଟି କିରି ରଖିବୁ। ଆରେ ବାବା ଗୋଟେ ଗୋଟେ ମାଛ ବଜାକୁ ରଖାଯାଏ, ପ୍ରଶ୍ନକୁ ଏଠି ପାଟି କରିବୁ ନାହିଁ, ମୋର ସାଙ୍ଗରେ କାମ ବ୍ୟସ୍ତ ହୋଇଯାଏ। ଯଦି ତୋର କିଛି ଇଏ ଆଜି ପଚାରି ପାରିବି ନାହିଁ, ଯଦି ପଚାରିବୁ କାଲି ନା ଆଜି କିଛି ପଚାରି କରି ଚାଲିଯିବୁ। ଆଜ୍ଞା ଆଜି ଯଦି ଆପଣଙ୍କ ପାଖରେ ସମୟ ନାହିଁ ଯଦି କିଛି ପଚାରି ନବା ଯଦି ପଚାରି ଅଭିଯୋଗ ଆମେ ଆଉ ଗୋଟେ ଏପିସୋଡ ନେଇକି ଆପଣଙ୍କ ପାଖରୁ ଟାଇମ ନେଇକି ଆମେ ଆସିବା। ଠିକ ଅଛି ଠିକ ଅଛି, ପଚାର ଯଦି ପଚାର କାମରେ ବ୍ୟସ୍ତ ହେଉଛେ। ଆଜ୍ଞା ଧନ୍ୟବାଦ ଆଜ୍ଞା ଧନ୍ୟବାଦ ଧନ୍ୟବାଦ। ବାପ ମାଗୁଛେ ଭେସ୍ପା ଖାଇଯିବୁ, ଉଠିଆ ଗୁଟା ଖାଇଯିବୁ କହୁଛେ। ଚାଲ ଏଠି କାମ ଚାଲିଛି ମୋର ଜେଜେ ବାପର ଇଏ ଚଲ ପଚାର ପଚାର ଯଦି ପଚାର କାମ ଟାଇମ ନାହିଁ ଟାଇମ ନାହିଁ ଚାଲିଯା। ଆମେ ଶୁଣିବାକୁ ପାଇଲୁ ଆପଣଙ୍କ ହୋଟେଲ ପୁରାତନ ଜମାନାର। କିଏ ଶୁଣିବାକୁ ପାଇଲୁ ମାନେ କିଏ କୁକୁର କହିଲା ତୋତେ? ଆପଣଙ୍କ ମାନଙ୍କ ଗ୍ରାହକ ଆମକୁ ଏଇଟା ଜଣେଇଛନ୍ତି କି ଆପଣଙ୍କ ହୋଟେଲ ବହୁତ ପୁରାତନ ଯୁଗର। ଆମର ହୋଟେଲ ମାନେ ତିନିଟା ଫଟୋ ଦେଖୁଛୁ, ଦେଖେଇ ଦଉଛି ନହେଲେ ତୋର ସମସ୍ତେ ଦେଖିବାକୁ ବି ଚାହାନ୍ତୁ। ତିନିଟା ଫଟୋ ଦେଖୁଛୁ, ଇଏ ହଉଛି ମୋର ମୋର ଜେଜେବାପା ମାନେ ମୋର ଜେଜେବାପା, ତା ବାଙ୍ଗୁଡ଼ କହୁଛି ଯେଟା ସେଟା ହଉଛି ମୋ ଜେଜେବାପାର ବାପ, ତା ଡାହାଣ ଫୁଟ କହୁଛି ମୋର ବାପ। ଆଜ୍ଞା ଇଏ ହଉଛି ମୁଁ। ଆଜ୍ଞା ପ୍ରଥମଟା ହଉଛି ସେ ପ୍ରଣାମ ମୁର୍ମୁ, ଜୁହାର ମୁର୍ମୁ, ନମସ୍କାର ମୁର୍ମୁ, ତାର ହଉଛି ପୁଅ ଜୁନିୟର ଏଜୁକେଟେଡ ରାମସମ। ଆଚ୍ଛା ମୋତେ ଗୋଟେ ପ୍ରଶ୍ନ ଜବାବ ଦିଅନ୍ତୁ, ଏଇ ଯେଉଁ ନାମ ଗୁଡାକ କହିଗଲେ ଏଟା ଆପଣଙ୍କର ପିତୃପୁରୁଷର ନାମ ନା ଆପଣ ମନେ ମନେ ଭାବିକି ନାଁ? ସେ ତିନି ଜଣ ତାର ବାପ ଦେଇଛେ ଇଏ କରିଛେ, ମୋର ଯେଟା ମୋର ଗୋଟେ ମିଳିଥିଲା। ଆଚ୍ଛା ମୋର ହଉଛି ପାଦ ମୁର୍ମୁ, ସେଟା କେଉଁ ମୁଁ ବଦଳେଇ କରେ ମୋର ଏଟା କରିଛେ। ଆଚ୍ଛା ତ ମୁଁ କହିଲି ଭଲ ଲାଗୁ ନାହିଁ କି ଗୋଟେ ଏମିତି ପାଦ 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 ଗୁଇଠା ମାରିଦେବ, କାରଣ ମୋତେ ନାଗେ ଏମିତି ବଦଳେଇ ଦେଲି ମୁଁ ନାମଟାକୁ ବଦଳେଇ କରେ। ମୋତେ ଆକ୍ଚୁଆଲି ପଚାରିବାର ସେଇଟା ଥିଲା ଯେ ଏ ତିନିଟା ନାମରେ ଆପଣଙ୍କ ନାମର କିଛି ତାଳମେଳ ଖାଉ ନାହିଁ? ତାଳମେଳ ଖାଉ ନାହିଁ ବୋଲି ତ ଏମିତି ଦେଖାଯାଉଛି ମୁଁ ମୋର ଯେଉଁ ନୂଆ ଆକଦମ ଫୋନ ଲାଗିଛି, ଏଟା ଲାଗିଛି, ଏ ଦାନ୍ତ କାଠି ଲାଗିଛି, ଏଟା ମାନେ ଦୁଇଟା କାମ ଏଟାର ଦୁଇଟା। ଆଚ୍ଛା ଆପଣଙ୍କ ନାଁଟା ହେଉଛି ଜେ ଇ ଆର ଜୁନିୟର ପା? ମୋର ଜୁନିୟର ଏଜୁକେଟେଡ ରାନସମ। ଆଚ୍ଛା ତୃତୀୟ ଶ୍ରେଣୀ ଜୁନିୟର ଏଜୁକେଟେଡ ରାନସମ, ଆପଣ ବହୁତ ପଢା ଲେଖା କରିଛନ୍ତି। ପାଠ ମାନେ ତୃତୀୟ ଶ୍ରେଣୀ ମୋର ସରିଯାଇଛି, ତୃତୀୟ ଶ୍ରେଣୀରେ ଆପଣ ଏଜୁକେଟେଡ ଲଗେଇ ଦେଉଛନ୍ତି? ତୃତୀୟ ଶ୍ରେଣୀ ସରିଗଲା ତାପରେ ମୋର ବାପ କହିଲେ ଡିଗ୍ରୀ ଆଣି କରିଦେଲା। ଛାତିରେ ନଗେଇକରି କହିଲା ଡିଗ୍ରୀ ଦେ, ବେଲା ନେଇକରି ଆସିଲେ ଏଜୁକେଟେଡ, ବୁଝୁଛୁ ନା ନାହିଁ? ଆପଣଙ୍କ ସମୟରେ କଥା ଶୁଣିବ, ଖାଇବାକୁ ମିଳିବ। ଆମେ ଆପଣଙ୍କୁ ନିହାତି ଫୋନ କରିକି ଯୋଗାଯୋଗ କରିକି ଆଉ ଗୋଟେ ସପ୍ତାହରେ ଆଜ୍ଞା ଏଇଟା ନାଗିଲେ ଆସିବୁ। ଏଇଟା କିଏ ନଗେଇଦେଲୁ କି? ନମସ୍କାର, ବଢିଆ କାମ କରୁଛି, ଭଲ କାମ କରୁଛି। ଆଜ୍ଞା ଠିକ୍ ଅଛି, ଭାଇ ହେଲା କାମ ହେଇଗଲା, ଆସୁଛୁ। ଆଜ୍ଞା ତୁ ଯା, ତୁ ଏତେ ଜୁହାର। ଆଜ୍ଞା ନମସ୍କାର। ଆଜ୍ଞା କ୍ଷୀର ମାନଙ୍କର